ମୁଁ ଚାହୁଁଛି କାଲି ବିଧାନସଭା ଘେରାଉ କରିବୁ ଗୋଟେ ବିରାଟ ଟେଲର କାଲି ଦେଖେଇବୁ ଲକ୍ଷେ ଲୋକ କାଲି 40 ବର୍ଷ ବିଧାୟକ ହିସାବରେ ମୁଁ ଆସେମ୍ବଲିରେ କାମ କରିଛି କିନ୍ତୁ କାଲି ଭଳିଆ କଳା ଦିବସ କେବେ ସୃଷ୍ଟି ହେଇନଥିଲା। ଅନ୍ୟାୟ ବିଧାୟକମାନଙ୍କୁ ବାଡ଼େଇବା ତାଙ୍କ ମନିବେଶ ଛଡ଼େଇ ନେବା ତା ସିନେମା ଚେନ୍ ଛଡ଼େଇ ନେବା ତାରାକୁ ବାଡ଼େଇବା ଲକ୍ଷ୍ମୀପୁର ଏମଏଲ୍କୁ ବାଡ଼େଇବା ଅନ୍ୟ ଏମଏଲ୍କୁ ବାଡ଼େଇବା ତାଙ୍କୁ ଆଣିକି ତଣ୍ଟିଆ ଦେଇକି ବାସୁକାନ ଛକରେ ପୋଲିସ ଜରିଆରେ ଛାଡ଼ିବା କଳଙ୍କିତ ଅଧ୍ୟାୟ କଳା ଦିବସ। ପୋଲିସ ଡିଜି କମିଶନର ଟେକି ଆଣିକି ଏଠି ଛାଡ଼ିଛନ୍ତି ବାଡ଼େଇଛନ୍ତି ଦୃଢ଼ ପ୍ରତିବାଦ ଆଜି କରିଛୁ ଆମେ। କାହାର ଜବାବରେ କାଲି ଲକ୍ଷ ଲୋକ ସାରା ଓଡ଼ିଶାରୁ ଆସୁଛି ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସେବା ଦଳ ଦୃଢ଼ ପ୍ରତିବାଦ କରିବୁ। ବିଧାନସଭା କାଲି ତାଲା ପକେଇବୁ। କାଲି ଯଦି ଅପ୍ରୀତିକର ଘଟଣା କିଛି ହୁଏ ମୋହନ ସରକାର ଦାୟୀ ରହିବ କାରଣ ତାଙ୍କ ଅନ୍ୟାୟ ପାଇଁ ବିଧାୟକମାନଙ୍କୁ ଗଣତନ୍ତ୍ର ପଦ୍ଧତିରେ ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା। ଏମଏଲ୍ଏ ମହିଳା ଏବଂ ପୁରୁଷ ଏମଏଲ୍ଏ ହେଲେ ଦେବାଦେବୀ ଅଞ୍ଚଳ କଥା ଉତ୍ଥାପନ କରନ୍ତି ରାଜ୍ୟ କଥା ଭାରତ କଥା ପୃଥିବୀ କଥା ବିଧାନସଭା ତର୍ଜମା କରାଯାଏ। ତୁମେ ସୁଯୋଗ ଦେବନି। ନାରୀ ନିର୍ଯାତନା ଉପରେ ଆମେ ଦାବିପତ୍ର ଦେଇଛୁ ଗୋଟେ କମିଟି କର ତାହା କରାଇବନି। ଆଇନ ଶୃଙ୍ଖଳା ବିଫଳ ଦରଦାମ ବିଫଳ ଚାରିଆଡ଼େ ଦରଦାମ ହୁ ହେଇ ବଢୁଛି। କାଲି ଜନସାଧାରଣ ଫାଇନାଲ କଲେଣି ତାଲା ପକେଇବୁ ସେ କହିନାହାନ୍ତି କିନ୍ତୁ ଜନସାଧାରଣ କହିଲେଣି ଆମ ଏମଏଲ୍ଏକୁ ମାଡ଼ ହେଇଛି ଆମ ମନ୍ତ୍ରୀ ଲିଡର ମାନଙ୍କୁ ମାଡ଼ ହେଇଛି ଅନ୍ୟାୟ କରାହେଇଛି କାଲି ବିଧାନସଭା ତାଲା ପକେଇବା ଲୋକେ କହୁଛନ୍ତି। ସେ କହିଛନ୍ତି ଭକ୍ତ ଦାସ କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ କରିବା କିନ୍ତୁ ଲୋକ ତାଙ୍କର ରିଆକ୍ସନରେ ବାହାରିଲେଣି। ଏଇଭଳି ମାଡ଼ ଦେଖିକିରି ତା ବିଧାୟକ ମାନେ ମାଡ଼ ଖାଇଛନ୍ତି ନିନ୍ଦା କରୁଛନ୍ତି। ମୁଁ ଚାହୁଁଛି କାଲି ବିଧାନସଭା ଘେରାଉ କରିବୁ ଗୋଟେ ବିରାଟ ଟେଲର କାଲି